କଲରାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ରେସିପିଟା କଲରା ଉପରେ। କଲରାକୁ ପ୍ରାୟତଃ ସମସ୍ତେ ଖାଇବାକୁ ଭଲ ପାଆନ୍ତିନି, ତ ତେଣୁକରି ଆଜି ଆମେ ବନେଇବା ଅତି ସହଜ ଉପାୟରେ ଘରୋଇ ଜିନିଷରେ ଥିବା କଲରା ଚିପ୍ସ। ବଡ଼ ତ ବଡ଼, ଛୋଟ ବି ଖାଇବାକୁ ପସନ୍ଦ କରିବେ। ଚାଲନ୍ତୁ ଦେଖିବା। ମୁଁ ଏଠି ନେଇଛି ହଳଦୀ, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ଗରମ ମସଲା ପାଉଡ଼ର, ଆରାରୁଟ୍ ପାଉଡ଼ର 2 ଚାମଚ, ବେସନ 1 ଚାମଚ। ଏଠି ମୁଁ ନେଇଯାଇଛି କଲରାକୁ ଟେଷ୍ଟି ଆଉ କୁରକୁରେ ବନେଇବା ପାଇଁ ଚାଉଳ ଗୁଣ୍ଡର ପେଷ୍ଟ। ତାପରେ ଲାଷ୍ଟରେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଅଦା ଆଉ ରସୁଣର ପେଷ୍ଟ। ତାପରେ ଆମେ ୟାକୁ ଭଲସେ ଗୋଳେଇ ନେବା ହାତ ସାହାଯ୍ୟରେ। ଲାଷ୍ଟରେ ଆମେ ଦେବା ଫୁଡ଼୍ କଲର୍, କଲର୍କୁ ଟିକେ ସୁନ୍ଦର ଦେଖାଯିବା ପାଇଁ। ଦେଖିପାରୁଥିବେ କଲର୍ ଆମର ରେଡ଼ି ହେଇଯାଇଛି। ତ ଆମେ ନେକ୍ସଟ ପ୍ରଣାଳୀକି ଯିବା। ଏଠି ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ ସେଥିରେ ତେଲ ନେଇଯିବା ଆବଶ୍ୟକ ଅନୁସାରେ, ଯେତିକି ଆମର ଦରକାର ତେଲ ଛାଣିବା ପାଇଁ। ତେଲ ଟିକେ ଗରମ ହେଇଗଲା ପରେ କଲରାକୁ ଭଲ ଭାବରେ ଗୋଟି ଗୋଟି କରି ତେଲରେ ପକାଇବା, ଯେମିତି ତଳେ ନ ଲାଗିଯାଏ। ଏମିତି ଗୋଟି ଗୋଟି ଭାବରେ ସବୁ ପକାଇଦେବା। ଦେଖନ୍ତୁ କଲର୍ ବହୁତ ଭଲ ଭାବରେ ବହୁତ ସୁନ୍ଦର ଦେଖାଯାଉଛି। ଏମିତି ଟିକେ ଟିକେ ମଝିରେ ମଝିରେ ଭଲ ଭାବରେ ଗୋଳେଇ ନେବା, କାହିଁକିନା ତଳୁ ଲାଗିଯିବ ଆଉ ଉପର ସିଝିବନି, ମଝିରେ କଞ୍ଚା ରହିଯିବ। ତ ଭଲ ଭାବରେ ଏମିତି ମଝିରେ ମଝିରେ ଟିକେ ଗୋଳେଇ ଏପଟ ସେପଟ କରି ନେବା। ଦେଖନ୍ତୁ ଆମର ବହୁତ କଲର୍ ଆସିଗଲାଣି। କଲର୍ ବର୍ତ୍ତମାନ ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର କୁରକୁରେ ଲାଗୁଛି ଦେଖିବା ପାଇଁ। ଆମେ ବର୍ତ୍ତମାନ ପ୍ଲେଟ୍କୁ ବାହାର କରିନେବା। କଲରା ବର୍ତ୍ତମାନ ଆମେ ପ୍ରସ୍ତୁତ କଲରା ଚିପ୍ସ। ତ ଆପଣମାନେ ୟାକୁ ସକ୍ସ ସହିତ ଖାଇପାରିବେ, ସେମିତି ଖାଇପାରିବେ ଖାଲିରେ। କଲରା ଏମିତି ଗୋଟେ ଜିନିଷ ଯେ ସମସ୍ତଙ୍କ ଦେହ ପାଇଁ ବହୁତ ସୁସ୍ଥକାରୀ ହୋଇଥାଏ। ତ ମୁଁ ତ ଗୋଟେ ସପ୍ତାହରେ ନିହାତି ଭାବରେ 2ରୁ 3 ଥର ବନାଏ ମୋ ଘରେ। ଆପଣମାନେ ବି ବନାନ୍ତୁ ଆଉ କଲରାର ମଜା ନିଅନ୍ତୁ ଗରମ ଗରମ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ସହିତ ଭିଡ଼ିଓର ଅନୁଭୂତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।